ଆପଣ ତ ବଢ଼ିଆ ରୋଷେଇ କରୁଛନ୍ତି। ତ କୋଉଠି ଶିଖିକି ଆସିଥିଲେ? ଆଚ୍ଛା ଆଚ୍ଛା ଆଚ୍ଛା। ପାଟଣୀ ଖାସି ଟିକେ ଆସିଥିଲା। ଆଚ୍ଛା ଚାଲିଛି ଆମର କଷା ଚାଲିଛି। ଆଚ୍ଛା ଆଳୁ ଆମର ଦିଆହବ। ଆଚ୍ଛା 50% ମଟର ଆମର ହେଇଗଲେ ଆଚ୍ଛା। ଆମର ହେଲା ପରେ କଷା ହେଇଗଲା ପରେ ଆମର ପିଲାଟି କଷାରେ ଖାଇବେ। ଆପଣ କେଉଁ ଜାଗାକୁ ଆସିକି କରୁଥିଲେ? ଆମର ବୌଦ୍ଧ ଜିଲ୍ଲା ନୂଆପଡ଼ା ଡ୍ୟାମ୍। ଆଚ୍ଛା ଆଚ୍ଛା। ଏଠି ଆମ ଅଛୁ ବଢ଼ିଆ ପ୍ଲେସ୍ ଅଛି। ଦେଖିବୁ ଚାରିପଟେ ବନଲତା ଅଛି ପାହାଡ଼। ଦେଖନ୍ତୁ ଆମେ ପିକନିକ୍ ଆସିଥିଲୁ ନୂଆପଡ଼ା ଡ୍ୟାମ୍କୁ। ତ ବଢ଼ିଆ ପ୍ଲେସ୍ରେ ଏଠି ଭାଇ ଆମର ଆସୁଛନ୍ତି। ତ ଏଠି ଭାଇ ବସିଛନ୍ତି। ରୋଷେଇ ଆମର ମଟନ୍ ଚାଲିଛି। ଡ୍ୟାମ୍ ଜାଗା ଦେଖନ୍ତୁ।